ବିଜେଡିର ବଦନାମ ମନ୍ତ୍ରୀଙ୍କୁ ହାଇକୋର୍ଟରୁ ଝଟକା। ଅଗ୍ନିଯାଞ୍ଚ ରଦ୍ଦ ପାଇଁ ଖଣି ମନ୍ତ୍ରୀଙ୍କ ଆବେଦନ ଖାରଜ। ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ନିମ୍ନ ଅଦାଲତରେ ଚାଲିବ ମାମଲା। ଥାନାରେ ପଶି ଆକ୍ରମଣ ମାମଲାରେ ଲାଗିଛି ସଙ୍ଗୀନ ଦଫା। ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ବଢ଼ିଲା ଆଡ଼ୁଆ। 2013ରେ କାମାକ୍ଷାନଗର ଥାନାରେ ପଶି ଗଣ୍ଡଗୋଳ ଓ ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ବିଜେଡିର ଏହି ବଦନାମ ମନ୍ତ୍ରୀଙ୍କ ବିରୋଧରେ ନିମ୍ନ ଅଦାଲତରେ ଚାଲିବ ମାମଲା। ପୂର୍ବରୁ ନିମ୍ନ ଅଦାଲତ ପ୍ରଫୁଲ୍ଲଙ୍କ ବିରୋଧରେ ବିଭିନ୍ନ ଦଫାରେ କଗ୍ନିଜାନ୍ସ ଗ୍ରହଣ କରିଥିଲେ। ଏହାକୁ ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଫୁଲ୍ଲ। ତେବେ ହାଇକୋର୍ଟ ପ୍ରଫୁଲ୍ଲଙ୍କ ଆବେଦନ ଖାରଜ କରିଦେଇଛନ୍ତି। ମନ୍ତ୍ରୀଙ୍କ ବିରୋଧରେ ଆଇପିସିର ଧାରା 147 ଗଣ୍ଡଗୋଳ କରିବା, 148 ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିବା, 332 ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, 333 ଗୁରୁତର ଆଘାତ ପହଞ୍ଚାଇବା, 334 ହଠାତ୍ ଆକ୍ରମଣ କରିବା, 307 ହତ୍ୟା ଉଦ୍ୟମ କରିବା, 506 ଧମକଚମକ ଦେବା ଓ 34 ଷଡ଼ଯନ୍ତ୍ର କରିବା ଭଳି ସଙ୍ଗୀନ ଦଫା ଲାଗିଛି। ତେଣୁ ଏବେ ପ୍ରଫୁଲ୍ଲଙ୍କୁ ତଳ କୋର୍ଟରୁ ଜାମିନ ମିଳିବା ମୁସ୍କିଲ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ସେ ତଳ କୋର୍ଟକୁ ଯିବେ ଜାମିନ ପାଇଁ, ତଳ କୋର୍ଟ ଯେହେତୁ 307 ରହିଛି ଜାମିନ ଦେବ ନାହିଁ, କାରଣ ଏଇଟା ସେସନ ଟ୍ରାଇବୁଲ ଅଫେନ୍ସ। ତା ପାଇଁ ସେମାନଙ୍କର ଉପାୟ ହେଉଛି ସେମାନେ ପୁଣି ଆସିବେ, ହାଇକୋର୍ଟରୁ ଆସିବେ, ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିବେ, ଡାଇରେକ୍ସନ ନେଇକି ଯିବେ। କୋର୍ଟ ଯଦି କହିବ ସେହି ତଳ କୋର୍ଟକୁ ନିର୍ଦ୍ଦେଶ ଦେବ ଯେ ସରେଣ୍ଡର କଲେ ତାଙ୍କୁ ବେଲ୍ ଛାଡ଼ିଦେବ ଛାଡ଼ିଦେବ। ଆଉ ଯଦି ସିଧାସଳଖ ଯାଇକରି ହାଜର ହୋଇଯିବେ ତାହେଲେ ତାଙ୍କୁ ତଳ କୋର୍ଟ ହିଁ ତାଙ୍କ ବେଲ୍ ଦରଖାସ୍ତକୁ ରିଜେକ୍ଟ କରିକି ତାଙ୍କୁ ଜେଲ୍କୁ ପଠାଇଦେବ, ଉପର କୋର୍ଟରେ ହିଁ ବେଲ୍ ହେବ। ଅଭିଯୋଗ ଅନୁଯାୟୀ 2013ରେ କାମାକ୍ଷାନଗରରେ ଏକ ପାଚେରୀ ବିବାଦ ଘଟଣାରେ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ତାଙ୍କର କେତେକ ସମର୍ଥକଙ୍କ ସହ ଥାନାରେ ପଶି ଆଇଆଇସିଙ୍କୁ ଆକ୍ରମଣ ସହ ଥାନାରେ ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ ତତ୍କାଳୀନ କାମାକ୍ଷାନଗର ଥାନା ଅଧିକାରୀ ରତନ ସାହୁ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଏତଲା ଦେଇଥିଲେ। ପ୍ରଫୁଲ୍ଲ ମଲ୍ଲିକଙ୍କର ବିଗତ ଦିନର ଇତିହାସଟାକୁ ଆମେ ଯେତିକି ଆମେ ଜନସାଧାରଣ ଜାଣିଛୁ, ବିଗତ ଦିନରେ ସେ ଖଣି ଚୋରିରେ ସମ୍ପୃକ୍ତ ଏବଂ ତାଙ୍କ ନାଁରେ କେସ୍ ଥିଲା, ତାହା ମଧ୍ୟ ବିଚାରାଧୀନ ଅଛି ଏବଂ ସେ ମଧ୍ୟ ଜୋରିମାନା ଦେଇଛନ୍ତି। ଖସିଯିବାର ଯେଉଁ ଚେଷ୍ଟା କରି ପ୍ରଫୁଲ୍ଲ ମଲ୍ଲିକ ଆବେଦନ କରିଥିଲେ ଉଚ୍ଚ ନ୍ୟାୟାଳୟରେ, ସେଥିରେ ଯେଉଁ ନ୍ୟାୟାଳୟ ଯେଉଁ ବିଚାର ଦେଇଛି, ଯେଉଁ ନ୍ୟାୟ ଦେଇଛି, ତାହା ଉଚିତ ଦେଇଛି ବୋଲି ଆଜି ଜନସାଧାରଣଙ୍କ ପାଖରେ ଏହା ଚର୍ଚ୍ଚା ହେଉଛି। 2013 ମସିହାରେ ଯେଉଁ ଆଇଆଇସିଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେ ଥାନା ଭିତରେ ନିଜେ ପଶି ଫିଜିକାଲି ତାଙ୍କ କର୍ମୀମାନଙ୍କୁ ଲଗେଇ ଗୁଣ୍ଡାମାନଙ୍କୁ ତାକୁ ଆଟାକ୍ କରିଥିଲେ, ସେ ବିଷୟରେ କେସ୍ ଚାଲିଥିଲା। ଯଦି ନେତୃତ୍ୱ ଯାହାକୁ ଦିଆଯାଇଛି ଲୋକମାନଙ୍କର ସେବା କରିବା ପାଇଁ, ସିଏ ଯେତେବେଳେ ଜଣେ ଆଇନ ଶୃଙ୍ଖଳା କରୁଥିବା ଲୋକକୁ ଯାଇକି ଥାନା ଭିତରେ ପଶିକି ଲହୁଲୁହାଣ କରିବ, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏ ଘଟଣାକୁ 10 ବର୍ଷ ବିତିଥିଲେ ବି କ୍ଷମତା ବଳରେ ମାମଲାକୁ ଚାପିବାକୁ ବିଜେଡିର ଏହି ବଦନାମ ମନ୍ତ୍ରୀ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବିଜେଡି ସରକାରରେ ପ୍ରଫୁଲ୍ଲ ଏକମାତ୍ର ମନ୍ତ୍ରୀ ନୁହନ୍ତି ଯିଏ ଆଇନକୁ ବାଟବଣା କରିବାକୁ ଉଦ୍ୟମ କରିଛନ୍ତି। ପୂର୍ବରୁ ମହଙ୍ଗା ଡବଲ ମର୍ଡର ମାମଲାରେ ଏତଲାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିବାବେଳେ ପୋଲିସ ଏତଲାରୁ ନାଁ କାଟିଦେଇଥିଲା। ସେହିପରି ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କ ବାନ୍ଧବୀ ସୁମାଲିକା ଏତଲା ଦେଇଥିଲେ ବି ପୋଲିସ ରଖିନଥିଲା। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଜୁ ହୋଇଥିଲା ମାମଲା। ବଦନାମ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପୂର୍ବରୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିବା ବେଳେ ସଦ୍ୟତମ ଭାବେ ଆଉ 2 ବଦନାମ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଦେଇଛନ୍ତି ମନ୍ତ୍ରୀ ପରିଷଦରୁ ଇସ୍ତଫା। ଏବେ ଏହି ବଦନାମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଆକ୍ସନ ନେବେ କି ନବୀନ? କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।